ପଟଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହୋଇଛି। କେତେ ବଢ଼ିଆ ଧାନ ନଷ୍ଟ ହୋଇଛି, ବହୁତ ଜମି ନଷ୍ଟ ହୋଇଛି, ମାନେ ପୁରା ଇଏ କରିଦେଇଛି। ହଁ, କ'ଣ କହିବେ ଭାଇ ଏ ବିଷୟରେ? ଧାନର ଧାନ ଯେତିକି ନଷ୍ଟ ହୋଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି, ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।